ଗଳ୍ପଟିର ଶୀର୍ଷକ ଡାକ୍ତର ସାଙ୍ଗ। ଗାଳ୍ପିକ ମୁଁ ହେମନ୍ତ କୁମାର ଘୋଷାଲ। ଆରେ ହେମନ୍ତ ତୁ ଏଠି କହି ମୋ ଦୋକାନ ସାମ୍ନାରେ ରମାକାନ୍ତ ବାବୁ ଡାକ୍ତର ହେମନ୍ତ ଘୋଷାଲଙ୍କୁ ଆଶ୍ଚର୍ଯ୍ୟ ହୋଇ ପଚାରିଲେ। ଡାକ୍ତର ବାବୁ ଅଚିହ୍ନା ଭାବ ଦେଖାଇ କହିଲେ, କିଏ? ମୁଁ ଜାଣିପାରୁନି। ଆରେ ମୁଁ ରମାକାନ୍ତ ଦାସ। ଆମେ ସାଙ୍ଗ ହୋଇ ବିକ୍ରମଦେବ କଲେଜ ଜୟପୁରରେ ପଢ଼ୁଥିଲେ। ତୁ ସାଇନ୍ସ ପଢ଼ୁଥିଲୁ ଆଉ ମୁଁ କମର୍ସ। ଆମେ ଦୁହେଁ ସାଙ୍ଗ ହୋଇ କେତେ ଡିବେଟ୍ କୁଇଜ୍ ପ୍ରତିଯୋଗିତାରେ ଭାଗ ନେଉଥିଲୁ, ମନେ ନାହିଁ ତୋର? ହଁ, ମୁଁ ସେଇ କଲେଜରେ ପଢ଼ୁଥିଲି ଯେ, ହେଲେ ମୋର କିଛି ମନେ ପଡ଼ୁନି ଭାଇ। ମୁଁ ଲକ୍ଷ୍ୟ କଲି ଡାକ୍ତର ବାବୁଙ୍କ ଅଚିହ୍ନା ଭର ଉତ୍ତର ବୋଧେ ରମାକାନ୍ତ ବାବୁଙ୍କୁ ଖରାପ ଲାଗିଲା କି କ'ଣ। ସେ ଆଉ ପରିଚୟ ଆଗକୁ ନ ବଢ଼େଇ ହଉ ଆସୁଛି କହି ସେଠୁ ବିଦାୟ ନେଇଥିଲେ। ଡାକ୍ତର ଘୋଷାଲ ଯେମିତି ମୋ ଦୋକାନକୁ ଆସିଛନ୍ତି, ମୁଁ କହିଲି, ସତ କଥା ସାର୍, ଏତେ ବର୍ଷ ପରେ ପୁରୁଣା ସାଙ୍ଗକୁ ଚିହ୍ନିବା ଏତେ ସହଜ ନୁହଁ। ପୁଣି ଯାହା ସହ ଏତେଟା ଘନିଷ୍ଠତା ନଥାଏ। ସେ ମୁହଁରେ ହସି କହିଲେ, ନାଇଁ ମ, ଚିହ୍ନିବିନି କାହିଁକି? ମୁଁ ଆଶ୍ଚର୍ଯ୍ୟ ପଚାରିଲି, ସାର୍ ଯଦି ଚିହ୍ନି ପାରିଲେ ତେବେ ଏପରି କହିଲେ କାହିଁକି? ଆରେ ଶୁଣ କୃଷ୍ଣବାବୁ, ଘୋଡ଼ା ଯଦି ଘାସ ସହ ଦୋସ୍ତି କରିବ ତେବେ ସେ ଜୀଇବ କେମିତିରେ ଭାଇ? ଆମେ ହେଲେ ଡାକ୍ତର ଲୋକ। ଆମେ ଏମିତି ଯଦି ପୁରୁଣା ସ୍କୁଲ କଲେଜ ସାଙ୍ଗକୁ ଚିହ୍ନି ବନ୍ଧୁତାକୁ ଆଉଥରେ ଯୋଡ଼ିବୁ ତେବେ ଆମେ ବଞ୍ଚିବୁ କେମିତି? ସେମାନଙ୍କ ଦେହ ପା କ'ଣ ଟିକେ ହେଲେ ଧାଇଁବେ ଆମ ପାଖକୁ, ନହେଲେ ଫୋନରେ ନେବେ ଔଷଧ। ନା ସେମାନେ ଆମକୁ ଫିସ୍ ଦେବେ ନା ଆମେ ମାଗିପାରିବୁ। ଆଉ ରୋଗୀ ପିଛା ଫିସ୍ 300 ଟଙ୍କା। ଏମିତି ଯଦି ଦିନକୁ 3ଟା ପହଞ୍ଚିଗଲେ ତାହେଲେ 1000 ପାଖାପାଖି ମୋର ଗଲା। ତେଣୁ ଯେତିକି ଅଚିହ୍ନା ରହିବ ସେତିକି ଆମ ପ୍ରଫେସନ୍ ପାଇଁ ଭଲ ରହେ କୃଷ୍ଣବାବୁ। ତାପରେ ମୋ ହାତରୁ ମ୍ୟାଗି ପ୍ୟାକେଟଟା ଧରୁ ଧରୁ ପଚାରିଦେଲେ, ତମେ କ'ଣ ତାକୁ ଜାଣିଛ? ମୁଁ କହିଲି, ହଁ ସାର୍, 2 ମାସ ହେଲା ଆମ ସହରକୁ ଆସିଛନ୍ତି। ଏଇ ପାଖ ମିଶ୍ର କଲୋନୀରେ ଭଡ଼ାରେ ରହୁଛନ୍ତି। କ'ଣ କେଉଁ କମ୍ପାନୀରେ ଚାକିରି କରୁଛି କି ସେ? ନା ସାର୍, ସେ ଇନକମ୍ ଟ୍ୟାକ୍ସ ଅଫିସର ଅଛନ୍ତି। ମୁଁ ଲକ୍ଷ୍ୟ କଲି ମୋ ମୁହଁରୁ ଇନକମ୍ ଟ୍ୟାକ୍ସ ଅଫିସର କଥା ଶୁଣି ଡାକ୍ତର ବାବୁ ଚିହ୍ନିକି ଯାଇ କିଛି ସମୟ ମୋ ମୁହଁକୁ ଅବାକ୍ ହେଇ ଚାହିଁ ରହିଲେ। ତାପରେ ମୋ ହାତକୁ ପଇସା ବଢ଼ଉ କହିଲେ, କ'ଣ ଇନକମ୍ ଟ୍ୟାକ୍ସ ଅଫିସର ଅଛି ରମାକାନ୍ତ? ମୁଁ ଜାଣି ଡାକ୍ତର ବାବୁଙ୍କୁ ଟିକେ ଡରାଇବାକୁ ଆଉ ମଜା ନେବାକୁ କହିଲି, ହଁ ପରା ସାର୍, 2 ଦିନ ତଳେ ଆପଣମାନଙ୍କ କଥା କହୁଥିଲେ। ଆମ କଥା କ'ଣ କହୁଥିଲା ସେ? ସେ କହୁଥିଲେ ଏଠିକା ଡାକ୍ତରମାନଙ୍କ ଟ୍ୟାକ୍ସ ରିଟର୍ଣ୍ଣ ଦେଖୁଥିଲି, ହେଲେ ସେମାନଙ୍କ ଥାଟ ବାଟ କାର୍ କୋଠା ଦେଖି ଲାଗୁଛି ଏମାନେ ଠିକ୍ସେ ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି। ଠକିଲା ଭଳି ଲାଗୁଛି। ଘୋଷାଲ ବାବୁ ମୋ କଥାରେ କୌଣସି ଜବାବ ନ ଦେଇ ଗମ୍ଭୀର ହୋଇ ମ୍ୟାଗି ପ୍ୟାକେଟ ଧରି ଯାଉ ପୁଣି ଫେରିଆସି ମୋତେ ଧୀର ସ୍ୱରରେ ପଚାରିଲେ, ଆରେ ତାର ମୋବାଇଲ ନମ୍ବର ତୁମ ପାଖେ ଅଛି କି? ମୋ ମୁହଁ ଶୁଖାଇ କହିଲି, ନାହିଁ ସାର୍। ସେ ଆଉ କିଛି ନ କହି ମୁହଁକୁ ଲୁଚେଇ ଚାଲି ଯାଇଥିଲେ ନିଜ କାର୍ ପାଖକୁ। ଆଉ ତାଙ୍କୁ ଚାହିଁ ରହି ମୁଁ ଟପାଏ ମୁରୁକି ହସିଥିଲି। ଧନ୍ୟବାଦ। ଗଳ୍ପଟିର ଶୀର୍ଷକ ଡାକ୍ତର ସାଙ୍ଗ। ଗାଳ୍ପିକ ମୁଁ ହେମନ୍ତ କୁମାର ଘୋଷାଲ। ଆରେ ହେମନ୍ତ ତୁ ଏଠି କହି ମୋ ଦୋକାନ ସାମ୍ନାରେ ରମାକାନ୍ତ ବାବୁ ଡାକ୍ତର ହେମନ୍ତ ଘୋଷାଲଙ୍କୁ ଆଶ୍ଚର୍ଯ୍ୟ ହୋଇ ପଚାରିଲେ। ଡାକ୍ତର ବାବୁ ଅଚିହ୍ନା ଭାବ ଦେଖାଇ କହିଲେ, କିଏ?